କ୍ଲାନ୍ତ ପକ୍ଷୀ ବସିଅଛି ଗଛ କରଡ଼ରେ ଦିନ ଯାକର ଖାଦ୍ୟ ପାଇନାହିଁ ବୋଲି ତ ଫେରି ତ ପାରିନି ନିଜର ଅଯୋଧ୍ୟା ମୋର କ୍ଲାନ୍ତ ଜଣା ସିନା ବାହି ପାରିବନି ଆକାଶ ହେଲେ ଗାଇ ତ ପାରିବ ସଙ୍ଗୀତ ଏକ ମୁକ୍ତ ପକ୍ଷୀର ଦାମ୍ଭିକତାରେ ତୁମେ ବି ତ ଗୋଟେ ପକ୍ଷୀ ରହିଅଛ ସୁନା ପଞ୍ଜୁରୀରେ ଖୋଜିବାକୁ ପଡ଼େନି ଦାନା ହେଲେ ମାଲିକର ହୁକୁମରେ ଉଠ ବସ ହେବାକୁ ହୁଏ ମିଳେଇ ଯାଏ ଜୀବନର ସବୁ ସ୍ୱପ୍ନ ସବୁ ସମ୍ଭାବନା